ନୂତନ ତ କ'ଣ ଅଛି ଏ ବିଷୟରେ କ'ଣ କ'ଣ ସେ ତ ସମୁଦ୍ର ଜଣା ଥିଲା ଯେଉଁ ଡ୍ରାମାର ଅନ୍ତ ଘଟିଲା ଯେଉଁ ଡ୍ରାମା ବାଜି ଚାଲିଥିଲା ତାର ସେ ସମାପ୍ତି ହେଲା ଏଥିରେ କିଛି ନୂତନତ୍ଵ ନାହିଁ ଏ ବିଷୟ ସମସ୍ତଙ୍କୁ ଜଣାଥିଲା ଆପଣଙ୍କୁ ଜଣାଥିଲା ମୋତେ ଜଣାଥିଲା ସମସ୍ତଙ୍କୁ ଜଣାଥିଲା ଏଥିରେ କ'ଣ ଅଛି ଏଇ ସବୁ ଲୋକର ଅଧିକାର ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ମିଶିବାର ଯେଉଁ ଦଳକୁ ଯାହାକୁ ଭଲ ଲାଗିବ ସେ ଦଳରେ ମିଶିବ ଲୁଚାଛୁପା କରୁଥିଲେ ଖୋଲା ମଇଦାନରେ କରିବେ ଭଲ ହେଲା ସରକାରୀ କଳ ବଳ ଲଗେଇ କରୁଥିଲେ ସେ ମିନିମମ୍ ଦଳ ଭିତରେ କାମ କରନ୍ତୁ କିଏ ମନା କରୁଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ରାଜନୀତି କରିପାରିବେ କ'ଣ ଚ୍ୟାଲେଞ୍ଜିଂ ହେବ କେତେ ଲୋକ ଆସିବେ ଯିବେ କେତେ ଲୋକ ଆସିବେ ଯିବେ କେତେ ଲୋକ ଆମେ ଦେଖିଲୁ ଆଜି ନୂଆ ଦେଖୁଛୁ ଲୋକ କେତେ ଲୋକ ଆସିଲେ ଗଲେ ଆହୁରି କେତେ ଲୋକ ଆସିବେ ଯିବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।